ଉଦ୍ଯାପିତ ହେଲା ଜାତୀୟ ଦକ୍ଷତା ବିକାଶ ନିଗମର ତିନିଦିନିଆ ମେଗା ନିଯୁକ୍ତି ମେଳା। ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିପାରିଛି ବୋଲି କେନ୍ଦ୍ରମନ୍ତ୍ରୀଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର ସରକାରଙ୍କର ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ସ୍କିଲ୍ ଇଣ୍ଡିଆ ମିଶନ ଜରିଆରେ ବାମ୍ପଦା ନୋସି ବିଜିନେସ୍ ପାର୍କରେ ଚାଲିଥିବା ତିନିଦିନିଆ ନିଯୁକ୍ତି ମେଳା ରବିବାର ଦିନ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଅରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦେଶର ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଥିବା ବେରୋଜଗାରର ସମାଧାନରେ ଏହି ମେଳା ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ରାଷ୍ଟ୍ର ବିକାଶରେ ଯୁବପିଢ଼ିଙ୍କ ଦକ୍ଷତା ବୃଦ୍ଧିର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ସୁଦୂରପ୍ରସାରୀ ଭାବେ ପ୍ରମାଣିତ ହୋଇଛି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀ ରୋଜଗାରକ୍ଷମ ହୋଇପାରିଛନ୍ତି। ଅନ୍ୟପକ୍ଷରେ 18 ବର୍ଷର ଶାସନକାଳରେ ଓଡ଼ିଶା ସରକାର ଏହିଭଳି ସମ୍ବେଦନଶୀଳ ବିଷୟକୁ ଅଣଦେଖା ସହିତ କେବଳ ଦୁର୍ନୀତିର ଅଭିବୃଦ୍ଧି କରିଚାଲିଥିବା ମନ୍ତ୍ରୀ ଶ୍ରୀ ଅରାମ ମତ ପ୍ରକାଶ କରିଥିଲେ। ସ୍ୱଚ୍ଛ ଶାସନର ଦୁହାଇ ଦେଇ ରାଜ୍ୟର ବିକାଶକୁ ମିଥ୍ୟା ରେକର୍ଡରେ ସୀମିତ ରଖିଥିବା ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀ କେବେ କ୍ଷମା ଦେବେ ନାହିଁ ବୋଲି ସେ କହିଥିଲେ। ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରିର ରୋଜଗାର ମେଳା, ସ୍କିଲ୍ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ତାର କୋଡିନେଟର ବା ତାକୁ କୋଡିନେଟ୍ କରୁଛି। ଆଉ ଯେଉଁ ଯେଉଁ ଅର୍ଗାନାଇଜେସନ ମାନେ ଚାକିରି ଦେଇପାରିବେ ତାଙ୍କୁ ସ୍କିଲ୍ ମେନ୍ ପାୱାର ଦରକାର, ତାଙ୍କର ସଙ୍ଗରେ କୋଡିନେଟ୍ କରିକି ଆପଣଙ୍କର ପ୍ଲେସମେଣ୍ଟ କରାହେଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ଭାବରେ ସ୍କିଲ୍ ମିନିଷ୍ଟ୍ରିର ଏତାର ଶ୍ରେୟ ନେବ, ଏତେ ଆଉ କିଏ ନେବ? ଆଉ ଏଟା ଗୋଟେ ଜାଗାରେ ହେଉନାହିଁ, ମୁଁ ଆପଣଙ୍କୁ ଫିଗର ଦେଖାଉଥିଲି, ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା 322ଟା ଜାଗାରେ ଏଟା ହୋଇସାରିଛି ଏବଂ ଓଡ଼ିଶାରେ ମଧ୍ୟ 24ଟା ଜାଗାରେ ଏ ପ୍ରକାର ହୋଇସାରିଛି। ଆଉ ଏତାର ଦ୍ୱାରା ବହୁତ ଲୋକ ଆପଣଙ୍କର ଚାକିରି ପାଉଛନ୍ତି, ତାଙ୍କର ରାସ୍ତା କେଉଁ ରାସ୍ତାରେ ସେମାନେ ଯିବା କଥା ସେମାନେ ଜାଣିପାରୁଛନ୍ତି। ଏଇଟା ଆପଣଙ୍କର ମୁଦ୍ରାକୁ ଛାଡ଼ିକିରି ମୁଁ କହୁଛି, ମୁଦ୍ରାରେ ଯେଉଁମାନେ ନେଉଛନ୍ତି ସେମାନେ ତ ନିଜେ ଚାକିରି କରୁଛନ୍ତି, କିଛି ଜଣେ ଦୁଇ ଜଣଙ୍କୁ ବି ସେଥିରେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି। ଇଏ ଗୋଟେ ଅଭିନବ ପ୍ରୟାସ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଆଇଡିଆ ଇଏ ବହୁତ ଲାଭଦାୟକ ହେଉଛି ଲୋକଙ୍କ ପାଇଁ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇ ରୋଜଗାର ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ସମ୍ପ୍ରତି ଯୁବପିଢ଼ିଙ୍କୁ ସ୍ୱାଭିମାନର ସହ ବଞ୍ଚିବାକୁ ରାହା ଯୋଗାଇଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଜାତୀୟ ଦକ୍ଷତା ବିକାଶ ନିଗମର ମୁଖ୍ୟ ସଂଯୋଜକ ଜୟକାନ୍ତ ସିଂ ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଇମାମି ପେପର ମିଲ୍ସର ବରିଷ୍ଠ ସଭାପତି ତଥା ଶିଳ୍ପ ବାଣିଜ୍ୟିକ ସଂଗଠନ ନୋସିର କର୍ମକର୍ତ୍ତା ଏସ୍କେ ଖୈତାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିନିଦିନିଆ ମେଳାରେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ଅତିଥିମାନେ ଏହି ଅବସରରେ ନିଯୁକ୍ତିପତ୍ର ପ୍ରଦାନ କରିଥିଲେ। ତିନିଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋଟ 2880 ଜଣ ପ୍ରାର୍ଥୀ ପଞ୍ଜୀକରଣ ସହିତ କାଉନ୍ସେଲିଂରେ ଯୋଗ ଦେଇଥିଲେ। ତନ୍ମଧ୍ୟରୁ 1516 ଜଣ ଚୟନ ହୋଇ ବିଭିନ୍ନ ଶିଳ୍ପାନୁଷ୍ଠାନ, କମ୍ପାନୀ ଏବଂ ପ୍ରତିଷ୍ଠାନରେ ନିଯୁକ୍ତି ପାଇଛନ୍ତି।